ସାଙ୍ଗମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଅନୁଜ ଯେତେବେଳେ ଜାଣୁଛନ୍ତି ଯେ ଚିକି ହେଉଛି ତାଙ୍କ ପ୍ରକୃତ ଝିଅ ଶ୍ରିୟା ବୋଲି ଏକଥା ସେ ପରିବାର ସାମ୍ନାକୁ ଆଣିବା ପାଇଁ ଆଉ ରୋହିକି ସମସ୍ତଙ୍କ ସାମ୍ନାରେ ଧରା ପକାଇବା ପାଇଁ ଏକଥା ସେ ଜେଜେମାକୁ କହିବା ପାଇଁ ଆସୁଥିବେ। କିନ୍ତୁ ଏ ସମୟରେ ରୋହି ପଛେ ପଛେ ଆସି ଅନୁଜକୁ ଆକ୍ସିଡେଣ୍ଟ କରିଦେଉଛନ୍ତି ଆଉ ସେ ପୁଣି ଅନୁଜକୁ ସେ ଘରକୁ ହିଁ ନେଇ ଆସୁଛନ୍ତି। ଆଉ ଏହାପରେ ସମସ୍ତେ ପରିବାର ଲୋକ ଅନୁଜର ଆକ୍ସିଡେଣ୍ଟ ଶୁଣି ସମସ୍ତେ ବ୍ୟସ୍ତ ହୋଇପଡ଼ନ୍ତି। ସମୟରେ ମାଧବୀ ପ୍ରଶ୍ନ କରିବ ଆଲୋ ଏ ଝିଟିପିଟି ଏମିତି ଆକ୍ସିଡେଣ୍ଟ ଭାଇଙ୍କର କେମିତି ହେଲା? ଆଉ ଏହାପରେ ରୋହି ପୁରା ଡରିଯାଆନ୍ତି। ପରେ ରତନ କହିବ ଆରେ ଶ୍ରିୟା ତୁ କାହିଁକି କିଛି କହୁନୁ? ଆଉ ଏତେବେଳେ ରୋହି କହିବ ଯେ ମୁଁ ଜାଣିନି କେମିତି ହେଲା, କିନ୍ତୁ ବାପାଙ୍କର ଏମିତି ଆକ୍ସିଡେଣ୍ଟ କଥା ଭାବି ଭାବି ମୁଁ ସେ ଜାଗାରେ ଯାଇ ପହଞ୍ଚିଗଲି। ଏପଟେ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ ଯେତେବେଳେ ଚିକି ଦେଖୁଛି ଅନୁଜଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ଏତେବେଳେ ଚିକିକୁ ବହୁତ କଷ୍ଟ ହେଉଛି। ଆଉ ଏତେବେଳେ ଚିକି ଯାଇ ଗୋଟେ ପାଣି ଗ୍ଲାସ୍ ତାଙ୍କ ବାପା ଅନୁଜକୁ ଦିଅନ୍ତି। କିନ୍ତୁ ଏତେବେଳେ ଅନୁଜ ଜାଣୁଛନ୍ତି ଯେ ଚିକି ହେଉଛି ତାଙ୍କ ପ୍ରକୃତ ଝିଅ ଶ୍ରିୟା ବୋଲି। ଆଉ ସେ ଚିକିକୁ ଦେଖିଲା ପରେ ପିଲାଦିନର ଶ୍ରିୟାକୁ ମନେ ପକାଇ ବହୁତ କାନ୍ଦିବ। ଆଉ ଏତେବେଳେ ଚିକି ତାଙ୍କ ଆଖିରେ ଲୁହ ପୋଛି ଦେଉଥିବ। ଆଉ ଏହାପରେ ଅନୁଜ ଦେଖୁଛନ୍ତି ଯେ ପିଲାଦିନର ଶ୍ରିୟା ତାଙ୍କ ଝିଅ ତାଙ୍କ ଆଖିରୁ ଲୁହ ପୋଛି ଦେଉଛି। ଏହାପରେ ଅନୁଜ ବହୁତ କାନ୍ଦିବେ। ତେବେ ଫ୍ରେଣ୍ଡସ୍ ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଅନୁଜ ପରିବାର ସାମ୍ନାକୁ ରୋହିର ସତ ଆଉ ଚିକିର ସତ ଆଣିବ? ଯଦି ହଁ ଆମକୁ ୟେସ୍ ବୋଲି କମେଣ୍ଟ କରନ୍ତୁ।